ସକାଳର ଜଳଖିଆ କରିବା। କାବୁଲି ବୁଟା ଭିଜେଇ କରି ରଖିଥିଲି, ଆଳୁ ମିଶାଇ ତା ସାଙ୍ଗରେ ଦିଟା ସିଟି ଦେଇ କାଢି କରି ରଖିଥିଲି। ବାଟଣ ଦେବା ପାଇଁ ଜିରା, ଅଦା, ରସୁଣ, ପିଆଜ, ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ କରି ତା ସାଙ୍ଗରେ ବିରି ଚାଉଳ ମଧ୍ୟ ଭିଜେଇଥିଲି ବାଟି କରି। କଡ଼େଇ ବସେଇ ସେଥିରେ ତେଲ ଦେଲି, ଜିରା ଦେଲି, ତା ସାଙ୍ଗେ ତେଜପତ୍ର ଦେଇ କିଛି ଗରମ ମସଲା ଦେଇ ପିଆଜ ଦେଇ ଭଲ ବାଟି ରଖିଥିବା ବାଟଣକୁ ଦେଇ କିଛି ସମୟ ଭଲ ଭାବରେ କଷିବା। ସେଥିରେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, ଲଙ୍କା ଦେଇ ଆଉ କିଛି ସମୟ ବାଟଣ ଭଲ ଭାବରେ କଷିଗଲା ପରେ ସିଝେଇ ରଖିଥିବା ଆଳୁକୁ ଚକୁଡ଼ିକି ତାଥିରେ ଦେଇକରି କିଛି ସମୟ କଷିବା। ଆଳୁ ଭଲ ଭାବରେ କଷି ହେଇଗଲା ପରେ ସିଝେଇ ରଖିଥିବା କାବୁଲି ଚଣାକୁ ଦେଇ ଆଉ କିଛି ସମୟ ଭଲ ଭାବରେ ଆଳୁ ଆଉ କାବୁଲି ଭଲ ଭାବରେ କଷିଗଲା ପରେ ସେଥିରେ ଗରମ କରି ରଖିଥିବା ପାଣି ଦେଇ ତାକୁ ଫୁଟିବାକୁ ସେଥିରେ କସ୍ତୁରୀ ମେଥି ଆଉ ଗରମ ମସଲା ଦେଇ ଆଉ କିଛି ସମୟ ପ୍ରସ୍ତୁତ ହେଇଗଲା କାବୁଲି ବୁଟ ଆଳୁ ତରକାରୀ। ଏବେ ଆସନ୍ତୁ ବିରି ଚାଉଳ ଚକୁଳି ଗ୍ୟାସରେ ତାୱା ବସାଇ ସେଥିରେ ପିଠଉ ଦେଇ ସରୁ କରି ଚକୁଳି କରିବା। ଏପଟ ସେପଟ କରି ତାପରେ ତାକୁ କାଢିବା। ଏବେ ଆମର ପ୍ରସ୍ତୁତ ହେଇଗଲା କାବୁଲି ବୁଟ ଆଳୁ ତରକାରୀ ସାଙ୍ଗରେ ସରୁ ଚକୁଳି। ଆସନ୍ତୁ ଖାଇବା ସକାଳର ଜଳଖିଆ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ ଗୋଟେ କରିଦେବେ।